ଧ୍ୱଂସ ହେବାକୁ ବସିଛି ସାହାଜ ଖୋର ଜଙ୍ଗଲ। ମାତିଛନ୍ତି କାଠ ମାଫିଆ, ଜଙ୍ଗଲକୁ କାଟି ପଦା କରିଦେଲେଣି। ଅଭିଯୋଗ ପରେ ବି ଦକ୍ଷିଣ ଖଣ୍ଡ ବନ ବିଭାଗ ଚୁପ। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଧର୍ମଗଡ଼ ରେଞ୍ଜର ବେହେରା ଓ ଆମପାଣି ସେକ୍ସନ ଅଧୀନରେ ଥିବା 12,999 ହେକ୍ଟର ବିଶିଷ୍ଟ ସାହାଜ ଖୋର ସଂରକ୍ଷିତ ଜଙ୍ଗଲ ଏବେ କାଠ ମାଫିଆଙ୍କ କବ୍ଜାରେ। ଏହି ଜଙ୍ଗଲରେ ଥିବା ଶାଗୁଆନ, ପିଆଶାଳ ଭଳି ବହୁ ମୂଲ୍ୟବାନ ଗଛକୁ ମାଫିଆମାନେ ଜଙ୍ଗଲ ବିଭାଗ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ମିଶି ଅବାଧରେ କାଟି ଚାଲାଣ କରୁଛନ୍ତି। ଦିନକୁ ଦିନ ସାହାଜ ଖୋର ସଂରକ୍ଷିତ ଜଙ୍ଗଲ ପଦା ହେବାକୁ ବସିଥିବା ବେଳେ ବନ ବିଭାଗ ହାତ ବାନ୍ଧି ଚୁପ୍ ବସିଥିବା ସ୍ଥାନୀୟ ବାସିନ୍ଦା ଓ ଜଙ୍ଗଲ ସୁରକ୍ଷା ସମିତି ଅଭିଯୋଗ କରିଛନ୍ତି। ଆର୍ ସେମାନେ ଯେନ୍ ଜଙ୍ଗଲ ମାନେ ମକା ଚାଷ କରୁଛନ୍, ମନେକର ସେମାନେ ଟ୍ରାକ୍ଟର ଲଗେଇଛନ୍, ଟ୍ରାକ୍ଟର ଲଗେଇଥିଲା ବେଳେ ତାଙ୍କର ସେ ଜଙ୍ଗଲ ଡିପାର୍ଟମେଣ୍ଟ ହିଁ ତାଙ୍କର ଉର୍ଦ୍ଧ ଅଫିସର ଆସିଲେ ସେମାନେ ସେ ଟ୍ରାକ୍ଟରବାଲାକେ ଯିଏକରି କହିଦେଉଛନ୍ ଯେ ନେଇ ଆଜି ଉର୍ଦ୍ଧ ଅଫିସର ଆସୁଛନ୍, ଆରେ ତମେ ଗାଡ଼ି ଆଜି ନେଇନ, ନେଲେ ଆଜି ଶହ ଶହ ଟ୍ରାକ୍ଟର ମାନେ ସିଝି ସାରନ୍ତା। ଆରୁ ଯେନ୍ ମଖା ମାଫିଆ ମାନେ ଜଙ୍ଗଲ କାଟିକରି ସଫା କରୁଛନ୍, ସେମାନେ ବି ବହୁ ସଂଖ୍ୟାରେ ଆରେଷ୍ଟ ହେଇକରି ଯାଇସାରନ୍ତେ। ଖାଲି ଚାରା କରୁଛନ୍, ଖାଲି ରୋପି ଦେଉଛନ୍, ଦୁଇଟା ଗଛର ସୁରକ୍ଷା କିଛି ନେଇ ନା। ଆମର ବଡ଼ପୁଡ଼ା ପଞ୍ଚାୟତରେ କେନାଲର ସୁବିଧା ନେଇ ନା, ପାଣିର ସୁବିଧା। ତାକେ ଗୋଟେ ଏମ୍ଏଲ୍ ଫଣ୍ଡରୁ କି ଏମ୍ପି ଫଣ୍ଡରୁ ଗୋଟେ ଡ୍ୟାମ୍ କରୁ ବେଲେ ନେଇ ଆମର ଜଙ୍ଗଲ ଧ୍ୱଂସ ହେବା। ଆଜ୍ଞା, ସେ ମନା କରିଦେଉଛନ୍ ଯେ ନେଇ ତମର ଡ୍ୟାମ୍ ନେଇ କରାହେ, ଆମକୁ ପରମିସନ ନେଇ ଉପର ଅର୍ଡ଼ର ନେଇ କହୁଛନ୍। ଫେର୍ ମାତର ଏନେ ମକା ଚାଷ ଲାଗି ସେମାନେ ସଲା ସୁତରା ହେଇକରି ହଜାର ହଜାର ହେକ୍ଟର ସବୁ ମାରିଦେଲେ ନା। ଆର୍ ଇତିନେ ସବୁ ଦାୟୀ ଅଛନ୍, ପ୍ରଶାସନ ବି ଦାୟୀ ଅଛେ, ବ୍ଲକ ବାଲେ ସବୁ ଦାୟୀ ଅଛନ୍। ଆଜ୍ଞା, ବିଭାଗୀୟ କର୍ମଚାରୀଙ୍କ ଅବହେଳା ଓ ଲାଭକର ମନବୃତ୍ତି ଯୋଗୁଁ ଜଙ୍ଗଲ ବଢ଼ିବା ପରିବର୍ତ୍ତେ ଦିନକୁ ଦିନ ଧ୍ୱଂସ ହେବାକୁ ବସିଛି। ଅନ୍ୟପଟେ ସ୍ଥାନୀୟ ଆଦିବାସୀ ଜଙ୍ଗଲକୁ ସୁରକ୍ଷା ଦେଉଥିବା ବେଳେ ବାହାର ଜିଲ୍ଲାରୁ ଅବାଧରେ ପଶି ମାଫିଆମାନେ ମୂଲ୍ୟବାନ ଗଛ କାଟି ମକା ଚାଷ କରିବା ସହ ମୂଲ୍ୟବାନ କାଠ ଚାଲାଣ କରୁଥିବା ଅଭିଯୋଗ ହୋଇଛି। ଏନେଇ ଦକ୍ଷିଣ ବନଖଣ୍ଡ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଜଙ୍ଗଲ ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି। ଯେଟା ଆମ ନଜରରେ ଯଦି ଆସିଛି, ଯେଟା ବି ଆପଣ କହୁଛନ୍ତି, ଇନକ୍ୱାରି ଇନ୍ ଟୁ ଦି ଆକ୍ଚୁଆଲ ଡିଟେଲ୍ସ ଯେଉଁଟାକି ଆମର ବାହାରିବ, ତାପରେ ଆମେ ଦେଖିବା କି କ'ଣ ପାଇଁ ହେଇଛି। ଆଉ ଯେଟା ଏଇଟା ପୁରୁଣା ଅଛି ନା ନୂଆ ଅଛି, ଦେର୍ ଇଜ୍ ଏନି ନ୍ୟୁ ଥିଙ୍ଗ୍ ଦ୍ୟାଟ୍ ହାଜ୍ ହ୍ୟାପନ୍ଡ, ଏନି ଆକ୍ସନ୍ ଆଜ୍ ପର୍ ଦି ଫରେଷ୍ଟ ଲ ୱିଲ୍ ବି ଟେକ୍ ହ୍ୟାପନ୍ଡ ୱିଲ୍ ୱାଜ୍ ଇନକ୍ୱାରି ଇନ୍ ଟୁ ଦ ଫ୍ୟାକ୍ଚୁଆଲ ଡିଟେଲ୍ସ ଆଣ୍ଡ ଆଜ୍ ପର୍ ଦି ଲ ଫ୍ୟାକ୍ଚୁଆଲ ଡିଟେଲ୍ସ ଯେଟା ଆମ ନଜରରେ ଯଦି ଆସିଛି, ଯେଟା ବି ଆପଣ କହୁଛନ୍ତି, ୱିଲ୍ ୱାଜ୍ ଏନ୍ ଇନକ୍ୱାରି ଇନ୍ ଟୁ ଦି ଆକ୍ଚୁଆଲ ଡିଟେଲ୍ସ ଯେଉଁଟାକି ଆମର ବାହାରିବ, ତାପରେ ଆମେ ଦେଖିବା କି କ'ଣ ପାଇଁ ହେଇଛି। ଆଉ ଯେଟା ଏଇଟା ପୁରୁଣା ଅଛି ନା ନୂଆ ଅଛି, ଦେର୍ ଇଜ୍ ଏନି ନ୍ୟୁ ଥିଙ୍ଗ୍ ଦ୍ୟାଟ୍ ହାଜ୍ ହ୍ୟାପନ୍ଡ, ଏନି ଆକ୍ସନ୍ ଆଜ୍ ପର୍ ଦି ଫରେଷ୍ଟ ଲ ୱିଲ୍ ବି ଟେକ୍। ଯଦି ବନ ବିଭାଗ ସାହାଜ ଖୋର ଜଙ୍ଗଲ ସୁରକ୍ଷା ପ୍ରତି ଦୃଷ୍ଟି ନ ଦିଏ, ଅଳ୍ପ ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଜଙ୍ଗଲ ପଦା ହୋଇଯିବ ଏଥିରେ ସନ୍ଦେହ ନାହିଁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଜଲହଜ, ଅର୍ଗସ୍ ନ୍ୟୁଜ୍।